ବ୍ରହ୍ମପୁର ନିକଟସ୍ଥ ମାଣ୍ଡିଆପଲ୍ଲୀର ମୁନାସ ମାର୍କେଟ ବୋଲବମ୍ ସଂଘର ଜଳଯାତ୍ରା ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବୋଲବମ୍। ଶ୍ରାବଣ ମାସ ଆସିଲେ ଚଳଚଞ୍ଚଳ ହୋଇଯାଆନ୍ତି କାଉଡ଼ିଆ। ଶିବଭକ୍ତମାନେ ଏହି ମାସର ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଉପରେ ଜଳ ଅଭିଷେକ କରି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦୀର୍ଘ 2 ବର୍ଷ କୋଭିଡ୍ ଗାଇଡ୍ଲାଇନ୍ ପାଇ ସେମାନେ ନିଜର ମନସ୍କାମନା ପାଇଁ ଭଗବାନ ଶିବଙ୍କ ପାଖରେ ଜଳ ଅଭିଷେକ କରିପାରୁନଥିଲେ। ମାତ୍ର ଏହି ବର୍ଷ କିଛି କଟକଣା ନଥିବା ଯୋଗୁଁ ବହୁତ ସଂଖ୍ୟକ କାଉଡ଼ିଆ ଶିବ ପାଖରେ ପାଣି ଢାଳିବା ପାଇଁ ଚଳଚଞ୍ଚଳ ହୋଇଯାଇଛନ୍ତି। ଆଜି ଦ୍ୱିତୀୟ ପାଳି ସୋମବାର ପୁଣ୍ୟତୟା ଋଷିକୁଲ୍ୟା ନଦୀରୁ ଶ୍ରାବଣୀ ଭାର କାନ୍ଧରେ ବୋହିନେଇ ନିକଟସ୍ଥ ବାବା ଆଖଣ୍ଡଳମଣି ଶୈବପୀଠରେ ବେଢ଼ା ପରିକ୍ରମା କରିବା ପରେ ସେମାନେ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରୁଥିବା ଜଣାପଡ଼ିଛି। ବୋଲବମ୍ ହର ହର ବମ୍ ପରି ମହାଦେବଙ୍କ ସମ୍ପର୍କରେ ବିଭିନ୍ନ ନାରା ଦେଇ କାଉଡ଼ିଆମାନେ ଯାଉଛନ୍ତି ମାଣ୍ଡିଆପଲ୍ଲୀ କତ୍ରା କାହୁ ପାତ୍ର। ବୁଲୁଲେଙ୍କା ଶରତ କୁମାର ଦାସ, ସୁରଜ ଚନ୍ଦ୍ର ବେହେରା, ସତ୍ୟ ପାତ୍ର, ରୂପା ନାୟକ ପ୍ରଭୃତି ବୋଲବମ୍ ଯାଇ ଭଗବାନ ଶିବଙ୍କ ପାଖରେ ଅଭିଷେକ କରିଥିଲେ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ ସକାଳ।